ବିଧବାକୁ ମିଳୁନି ବିଧବା ଭତ୍ତା, ଆବେଦନ କରି ହତାଶ। ବିଧବା ହେବାର 6 ମାସ ବିତି ଯାଇଥିଲେ ମଧ୍ୟ ପାତର ଅନ୍ତରର ଶିକାର ଅସହାୟ ବିଧବା ମହିଳା। ତେବେ ଭତ୍ତା ପାଇଁ ହିତାଧିକାରୀ ଚୟନ କ୍ଷେତ୍ରରେ ପୂର୍ବରୁ ରହିଥିବା ସର୍ତ୍ତାବଳୀ ବିଧବାଙ୍କ ପାଇଁ କୋହଳ କରାଯାଇଥିବା ବେଳେ ପଞ୍ଚାୟତ ଅଫିସରୁ ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ମିଳୁନି ନ୍ୟାୟ। ତଥାପି ଧୈର୍ଯ୍ୟର ସହ ସରକାରୀ ବାବୁ ଏବଂ ଲୋକପ୍ରତିନିଧିଙ୍କୁ ଭେଟି ଗୁହାରି ଜଣାଇଥିଲେ ସୁଦ୍ଧା ଫଳ ମିଳୁଛି ଶୂନ। କେହି ଶୁଣୁନାହାନ୍ତି ତାଙ୍କର କାକୁତି ମିନତି। ତେବେ ଏହି ଅସହାୟ ବିଧବା ମହିଳାଙ୍କ ଆବେଦନ କେଉଁଠି ଅଛି ଏବଂ କେଉଁଠି ଅଟକି ରହିଛି? କାହିଁକି ଅଟକିଛି? କେଉଁ କାରଣରୁ ଅଟକିଛି? କିଏ ଅଟକାଇ ରଖିଛି ଭଳି ଦିଗକୁ ବିଚାର ନେଇ ବିଭାଗୀୟ ଅଧିକାରୀ ବିଧବାକୁ ବିଧବା ଭତ୍ତା ମଞ୍ଜୁର କରିବା ବଦଳରେ ନୀରବ ରହି ଏ କ୍ଷେତ୍ରରେ ଥିବା ସରକାରୀ ନିୟମକୁ ବେଖାତିର କରିବା ଦୁର୍ଭାଗ୍ୟଜନକ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଶାସନ, ସ୍ୱଚ୍ଛ ପ୍ରଶାସନର ଆହ୍ୱାନକୁ ଉପହାସ କରୁଛି। ଏଭଳି ଏକ ଦୁଃଖଦ ତଥା ସମ୍ବେଦନଶୀଳ ଘଟଣା ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗ୍ରାମରେ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସରକାର ଏବଂ ପ୍ରଶାସନକୁ ଲୋକମାନେ ସମାଲୋଚନା କରୁଥିବା ଦେଖିବାକୁ ମିଳୁଛି। ଏ ହେଉଛି ସାରସକଣା ବ୍ଲକ ପୋଖରିଆ ପଞ୍ଚାୟତ ମନୋହରପୁର ଗାଁର ମାନି ଚୌଧୁରୀଙ୍କ କାହାଣୀ। ବିଧବା ମାନିଙ୍କର ବୟସ 40 ବର୍ଷ। ସ୍ୱାମୀ ବଞ୍ଚିଥିଲେ, ମୂଲ ଲାଗି ଯାହା ରୋଜଗାର କରି ଆଣୁଥିଲେ, ଦୁଃଖ ସୁଖେ ପରିବାର ଚଳି ଯାଉଥିଲା। ସ୍ୱାମୀଙ୍କର ଦେହାନ୍ତ ପରେ ମାନିଙ୍କର କାନ୍ଧରେ ପଡ଼ିଲା 4ଟି ପିଲାଙ୍କର ଭରଣ ପୋଷଣ ବୋଝ। ସେଥିରେ ପୁଣି ବଡ଼ ଝିଅ ଜଣେ ଦିବ୍ୟାଙ୍ଗ, ସାନ ପୁଅର ବୟସ 5 ବର୍ଷ। ସମସ୍ତଙ୍କ ମୁହଁରେ ଆହାର ଦେବା କଷ୍ଟକର ହୋଇପଡ଼ୁଛି ମାନିଙ୍କ ପାଇଁ। ନା ଅଛି ଜମି, ନା ଅଛି ବାଡ଼ି। ସେବା ଶୂନ୍ୟରେ ପୁରୁଷ ବିହୀନ ପରିବାର ଚଳାଇବା କେତେ କଷ୍ଟଦାୟକ, ଚାକିରିଆ ବାବୁମାନେ ଜାଣିବେ ବା କେମିତି? ଗାଁ ସାହି ପଡ଼ିଶାଙ୍କ ସାହାଯ୍ୟ ସହଯୋଗ ଅନେକ ସମୟରେ ତାଙ୍କ ପାଇଁ ଭଗବାନ ଆଶୀର୍ବାଦ ପାଲଟୁଛି। କେତେବେଳେ କାହାର ଦେହ ଖରାପ ହୋଇଗଲେ ଟିକିଏ ଔଷଧପତ୍ର କିଣିବା ପାଇଁ ଟଙ୍କାଟିଏ ମଧ୍ୟ ପାଖରେ ନାହିଁ। ପାଖରେ ପାଗେଳେ ଝିଅ, ଯାହାଫଳରେ ଭାରି କଷ୍ଟରେ ଜୀବନ ଅତିବାହିତ କରିବାକୁ ପଡ଼ୁଛି। ସ୍ୱାମୀ ପରପାରିକୁ ଯିବା ପରଠାରୁ ଗତ 6 ମାସ ମଧ୍ୟରେ କେତେବେଳେ ସାରସକଣା ବ୍ଲକ ତ ଆଉ କେତେବେଳେ ପୋଖରିଆ ପଞ୍ଚାୟତ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି। ଗଲାବେଳକୁ ମୋତେ କହୁଛନ୍ତି ଯେ ଭତ୍ତା ଏଇନା ହେବନି, ଆଉ ବର୍ଷେ ପରେ ହେବ, ଆଉ ତୁମେ ପଳାଅ ଯାଅ, ଆଉ ମୁଁ ଘଟକି ଘଟକି ହା ହେଇପାରୁଛି। ମୁଁ 4ଟା ଛୁଆ, 2ଟା ଛୁଆ ମୁଁ ପାଗିଲି ସାର୍, ଆଉ ଆଉ ଗୋଟେ ଝିଅଟା, ଆଉ ବଡ଼ କଥା ଛୋଟ ବାବା, 2ଟା ଝିଅ, 2ଟା ପୁଅ, ସେମାନେ ଛୋଟ ଛୋଟ ଅଛନ୍ତି। ଆଉ ଗଲାବେଳକୁ ମୋତେ ଏମିତି କହୁଛନ୍ତି। ତ ଆପଣ ଯାଇଥିଲେ ବିଡ଼ିଓଙ୍କ ପାଖକୁ? ଯାଇଥିଲେ, ହଁ ମୁଁ ଯାଇଥିଲି। ସେମାନେ କହିଲେ ଏଇନା ଏ ଭତ୍ତା ବର୍ଷେ ପରେ ଆସିବ, ଆଉ କହିଲେ କି ଆଉ କାଗଜ ପଢ଼େ ନାହିଁ, ସବୁ ତ ଆଜି ବା ଆସିବା ଅଛି ସାର୍, ଏ କାଗଜ ଗୁଡ଼ା କାହିଁକି ଆପଣ ପଢ଼େ ନାହାନ୍ତି? ସ୍କୁଲ ପଇସା ଆସିଛି, ସରକାର ଚାଉଳ ଫ୍ରି ଚାଉଳ ଦେଉଛି। ତ ଆପଣଙ୍କୁ ଇନ୍ଦିରା ଆବାସ ମିଳିଛି? ହଁ, ଆପଣ ସ୍ୱାମୀ ପାଇଛନ୍ତି ଯେ ଭତ୍ତାଟା ଆପଣଙ୍କୁ ଦୀର୍ଘ କେତେ ଦିନ ଖଣ୍ଡେ ହେଲାଣି ଭତ୍ତା ପାଇନାହାନ୍ତି? 6 ମାସ ହେଲା ଯେ ମୁଁ ପକେଇଛି, କିନ୍ତୁ ଘଟକି ଘଟକି ସେମାନେ 3-4 ଥର ମୁଁ ବ୍ଲକକୁ ଗଲିଛି, ସେମାନେ କହିଲେ ଯେ ବର୍ଷେ ପରେ। ମୁଁ ଆହୁରି କହିଲେ ସାର୍ ଏ ଭତ୍ତା ତ ବର୍ଷେ ହେବନି, ଏଇଟା ବିଧବା ଭତ୍ତା ନା, ଅଲଗା ଭତ୍ତା ବର୍ଷେ ହେଇପାରିଲେ। ଦୀର୍ଘ ମାସ ବିତିଗଲାଣି ହେଲେ କିଛି ଉତ୍ତର ଆସୁ ହିଁ ନାହିଁ, ବା ଭର୍ତ୍ତା ମଧ୍ୟ ମିଳୁନାହିଁ। ଏବେ ଆଉ କାହାକୁ ଗୁହାରି କରିବି ବୋଲି ପ୍ରଶ୍ନ କରିବା ସହ ନିଜ ଭାଗ୍ୟକୁ ନିନ୍ଦୁଛନ୍ତି ମାନି। ତାଙ୍କଠାରୁ ପରେ ଆବେଦନ କରିଥିବା ଲୋକମାନେ ମାସକୁ ମାସ ଭର୍ତ୍ତା ଉଠାଉଥିବା ବେଳେ ଅସହାୟ ଭାବେ କଷ୍ଟରେ ଜୀବନଯାପନ ବିତାଇବା ମାନି ଭତ୍ତା ନ ମିଳିବା ଅନେକଙ୍କୁ ବିସ୍ମିତ କରିଛି। ତେବେ ଏ ନେଇ ପଡ଼ୋଶୀ ଏବଂ ସ୍ଥାନୀୟ ଲୋକମାନେ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।